ମୃତ SCF ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆମେ କହିପାରିବା ବହୁତ ବଡ଼ ଖୁଲାସା ବର୍ତ୍ତମାନ ହୋଇଛି। DFଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆମେ କହିପାରିବା DFଙ୍କର ପୂର୍ବ ଜଗୁଆଳି। ଜଗୁଆଳି କହିଛନ୍ତି, ମୁଁ ସବୁ ଦେଖିଛି, ସବୁ ଜାଣିଛି, ଆଉ ସବୁ ମଧ୍ୟ କହିବି। କ'ଣ ଘଟଣା ଘଟିଥିଲା ଆଉ କେତେ ରାତିରେ ଯାଆନ୍ତି DFO ବିଦ୍ୟାଭାରତୀଙ୍କ ଘରକୁ, କ'ଣ ସବୁ ଅଫିସରେ ବହୁତ କିଛି ଏମିତି ଗୁମର ଖୋଲିଛନ୍ତି ଯାହା ବର୍ତ୍ତମାନ ଆମେ କହିପାରିବା ଯେ DFଙ୍କର ପୂର୍ବ ଜଗୁଆଳି। DFO ହିଁ ତାଙ୍କୁ କାଢ଼ି ଦେଇଥିଲେ, ଚାକିରିରୁ କାଢ଼ି ଦେଇଥିଲେ ଆମେ କହିପାରିବା। ତାପରେ ସେ ଅଟୋ ଚଲାଉଥିଲେ, ଅଟୋ ଡ୍ରାଇଭିଂ କରୁଛନ୍ତି ବର୍ତ୍ତମାନ। ଟୋଟାଲ ଆମେ କହିପାରିବା ଜଙ୍ଗଲର ରାଜା ବୋଲାଉଥିବା DFଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆଉ DFଙ୍କର ଟୋଟାଲ ମୁଖା ଖୋଲି ଦେଇଛନ୍ତି ଜଗୁଆଳି। ରାତିରେ ଆମେ କହିପାରିବା, ରାତି କଥା ତ ଆପଣ ଜାଣିଥିବେ, ରାତି 12ଟାରେ ଯାଉଥିଲେ, ତାହା ସହିତ ଆଉ ବାଲକୋନି ଉପରୁ ଚାହୁଁଥିଲେ। ଜମା ସେ ଭଲ ଲୋକ ନୁହନ୍ତି, ବହୁତ ଖରାପ ଲୋକ, ଏମିତି ବହୁତ କିଛି ମାନେ ତତ୍ସଲ୍ୟ କରିକି ବର୍ତ୍ତମାନ ଆମେ କହିପାରିବା ଯିଏ ରହିଛନ୍ତି ଜଗୁଆଳି, ରହିଛନ୍ତି DFଙ୍କର ପୂର୍ବ ଜଗୁଆଳି, ସିଏ ହିଁ ସବୁ ବଡ଼ ଖୁଲାସା କରିଛନ୍ତି। ଆଉ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ହେଉ, ପୋଲିସ ହେଉ, ସମସ୍ତଙ୍କ ଆଗରେ ସବୁ ସତ କଥା କହିବେ ଯାହା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ସବୁ ସେ ପୋଲିସ ଆଗରେ କହିବେ ଆଉ ଗଣମାଧ୍ୟମ ସାମ୍ନାରେ କହିବେ ଆଉ DFଙ୍କର ମୁଖା ଖୋଲିବେ। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଡ୍ରାଇଭରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଯାହା ଗୁମର ଖୋଲିଛନ୍ତି DFଙ୍କର। ଆଗରୁ ଯେଉଁ DFO ମାନେ ଆସୁଥିଲେ ସେମାନେ ଏମିତି ଟାଇପ୍ର ନୁହନ୍ତି, ତ ଏଇ DFଙ୍କର ବ୍ୟବହାର ଆମେ କହିପାରିବା ବହୁତ ଖରାପ, ବହୁତ ଖରାପ ଲୋକ, ଭଲ ଲୋକ ନୁହନ୍ତି, ଏମିତି ବହୁତ କିଛି ଆମେ କହିପାରିବା ଆଲିଗେସନ୍ ବର୍ତ୍ତମାନ DFଙ୍କ ଉପରେ ଆଣିଛନ୍ତି ଜଗୁଆଳି। ସୌମ୍ୟଙ୍କର ଆମେ କହିପାରିବା ବିଦ୍ୟାଭାରତୀଙ୍କ ସହିତ ଏପଟେ ସମ୍ପର୍କ ବହୁତ ତିକ୍ତତା ଥିଲା ବି ଯାହା ଅଟୋ ଡ୍ରାଇଭର କହିଛନ୍ତି, କାରଣ ବହୁତ ଟାଇମ୍ରେ ସୌମ୍ୟ ଅଟୋରେ ହିଁ ଯାଇଥାନ୍ତି ସେ ତାଙ୍କ ଅଟୋରେ। ତେଣୁ ନିଶ୍ଚିତ ଭାବରେ ସୌମ୍ୟ ଜଣେ ବହୁତ ଭଲ ଲୋକ, ଆଉ ତାଙ୍କର ସ୍ତ୍ରୀଙ୍କ ସହିତ ସମ୍ପର୍କ କଥା ମୁଁ ସେତେ ଭିତରେ ଜାଣିନଥିଲେ ବି ସମ୍ପର୍କ ସେତେ ତିକ୍ତତା ଜଣାପଡ଼ିଯାଏ, କାରଣ ସେମାନେ ଯେତେବେଳେ ଯାଆନ୍ତି ଅଟୋରେ, ଦୁଇଜଣ ଯାଆନ୍ତି, ସେମାନଙ୍କ ଭିତରେ ସେମିତି କିଛି କଥାବାର୍ତ୍ତା ନଥାଏ, ଚୁପଚାପ ରହିଥାନ୍ତି ଯାହା କହିଛନ୍ତି ଡ୍ରାଇଭର। ବର୍ତ୍ତମାନ ଆମେ କହିପାରିବା ଡ୍ରାଇଭର ଯେଉଁ ବଡ଼ ଖୁଲାସା କରିଛନ୍ତି DFଙ୍କ ପ୍ରତି, ନିଶ୍ଚିତ ଭାବରେ ବହୁତ ମାନେ କହିପାରିବା ବଡ଼ ଖୁଲାସା ବର୍ତ୍ତମାନ DFଙ୍କ ପାଇଁ ଯଦି ସତ ହୋଇଥିବ ନିଶ୍ଚିତ ଭାବରେ କ'ଣ ହେବ ଆଗାମୀ ଅଧ୍ୟାୟ। ନିଶ୍ଚିତ ଭାବରେ ଆପଣମାନଙ୍କର କ'ଣ କମେଣ୍ଟ ରହିଛି ବର୍ତ୍ତମାନ DFଙ୍କ ପ୍ରତି, DFଙ୍କ ପ୍ରତି କ'ଣ କରିବା ଦରକାର, ଏତେ କଥା ଶୁଣିସାରିଲା ପରେ ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।